ମୁଁ ତ ଯାହା ଜାଣିଥିଲି କହିଲି, ଆଉ ଯିଏ ଆପଣଙ୍କର ଗ୍ରାଣ୍ଡ ଫାଦର ସେ ଅନ୍ୟ କାହାର ଯଦି ଗଡ଼ ଫାଦର ହେବେ ମୁଁ ମନା କରିବି। ଯିଏ ଆପଣମାନଙ୍କର ଗ୍ରାଣ୍ଡ ଫାଦର ସେଇ ହେଉଛି ସେମାନଙ୍କର ଗଡ଼ ଫାଦର। ଯାହା ହଉ, ମୋର ସୌଭାଗ୍ୟ ଯେ ଦାମବାବୁ ଯଦି ଏ କଥା କହିଥାନ୍ତି ତାହେଲେ ମୁଁ ସ୍ୱାଗତ କରୁଛି। ମୁଁ ଭାବୁଛି ସେ ଏଭଳି ବକ୍ତବ୍ୟ କଦାପି ଦେଇନଥିବେ। ପ୍ରଦୀପ ମହାରଥୀ ପଚାରୁନୁ କାରଣଟା କ'ଣ, ତେଣୁ ଏଥିରୁ ଜଣାପଡ଼ୁଛି ପ୍ରଦୀପ ମହାପାତ୍ର ମହାରଥୀ ମଧ୍ୟ ମୁଁ ମନ୍ତ୍ରିମଣ୍ଡଳରୁ ଯିବାରେ ଅନ୍ୟତମ ଭାଗିଦାର। ଦେଖନ୍ତୁ, ମୁଁ କାହିଁକି ଭାଗିଦାରୀ ହେବି? ମୁଁ ତ ତା ପୂର୍ବରୁ ପଞ୍ଚାୟତରାଜ ଆଉ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲି, ଛୋଟିଆ ବିଭାଗରେ ନଥିଲି। ମୁଁ କାହିଁକି ତାଙ୍କର, ସେ ଯଦି ଭାବୁଥିବେ ଏ ତ ଉଦ୍ଭଟ ଚିନ୍ତାଧାରା। ମୁଁ ତ କହୁନି ଦୁର୍ନୀତି ହେଇଥିଲା ବୋଲି ମୋତେ କଲେ, ଦୁର୍ନୀତି ହେଇଥିଲା ବୋଲି ମୁଁ କହୁଛି। ପ୍ରଶ୍ନଟିଏ ପଚାରିଥିଲା, ପ୍ରଦୀପ ମହାରଥୀ ଉତ୍ତର ଦେଇଛନ୍ତି ଯେ ମହାରଥୀ ସମୟରେ ଦୁର୍ନୀତି ହେଇଛି। ଦୁର୍ନୀତିର ସେ ହେଲା କେତେବେଳେ ଏବଂ ଇନକ୍ୱାରି କଲେ କେତେବେଳେ ତାକୁ ଟିକେ ଆପଣ ସମୀକ୍ଷା କରନ୍ତୁ। ତାଙ୍କୁ ଆଉ ଗୋଟେ କଥା ପଚାରିବେ, କହିବେ ଓମଫେଡ଼ର ଯେଉଁ ମିଲ୍କ ପାଉଚ ଦିଆହୁଏ ତା ଦେହରେ ଯେଉଁ ପଲିଥିନ କିଣା ହେଇଥିଲା ତା ଦେହରେ 30 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଓମଫେଡ଼ର MD ଲେଖିଥିଲେ ଭିଜିଲାନ୍ସ ଇନକ୍ୱାରି କର ବୋଲି କି ନାହିଁ? ଯଦି ଲେଖିଥିଲେ ଭିଜିଲାନ୍ସରୁ ନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଅର୍ଡ଼ର କରିକି ଅଣାହେଲା ଯେ ଭିଜିଲାନ୍ସ ତଦନ୍ତ ହେଲେ ଡିପାର୍ଟମେଣ୍ଟ ବଦନାମ ହେବ, ତେଣୁ ଏଇଟାକୁ ଡିପାର୍ଟମେଣ୍ଟାଲି ଇନକ୍ୱାରି କରାଯାଉ। ଡିପାର୍ଟମେଣ୍ଟ ଇନକ୍ୱାରି ମୁଖ୍ୟମନ୍ତ୍ରୀଙ୍କ କତିରୁ ଆଦେଶ ଆଣିଲା ପରେ ଯେଉଁ MD ଲେଖିଥିଲେ ଦୁର୍ନୀତି ହେଇଛି ତାକୁ ତତ୍କ୍ଷଣାତ୍ ବଦଳି କରାହେଲା, ଏବଂ ଯାହାଙ୍କ ସମୟରେ ଦୁର୍ନୀତି ହେଇଥିଲା ତାଙ୍କୁ ପୁଣି ସେଠି ଅବସ୍ଥାପିତ କରାହେଲା, ଏବଂ ସେ ସପକ୍ଷରେ ରିପୋର୍ଟ ଦେଲେ ଏବଂ 16 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଯେଉଁ ପେମେଣ୍ଟ ହେଲା। ସେଥିରେ ପ୍ରଦୀପ ମହାରଥୀ ଥିଲେ ନା ଆଉ କିଏ ଥିଲେ? ଯେ ପ୍ରଦୀପ ମହାରଥୀ ସମୟରେ କଥା ହେଇଛି ବୋଲି, ଏବଂ ଓମଫେଡ଼ ବାବଦରେ ଆପଣ ଯେଉଁ ଭାବୁଛନ୍ତି କହୁଛନ୍ତି, ଓମଫେଡ଼ ଗୋଟେ ଅଟୋନମସ୍ ବଡ଼ି, ସେଠି ଇଲେକ୍ଟେଡ଼ ବଡ଼ି ଅଛି, ସିଏ ତାଙ୍କର ନିଷ୍ପତ୍ତି ନୀତିଗତ କରିବେ। ତାଙ୍କ ସମୟରେ ଦୁର୍ନୀତି ବ୍ୟତୀତ ଆଉ କିଛି ହେଇନଥିଲା, ଆଉ ଏ ଯେଉଁ ଦୁର୍ନୀତି ମୁଁ ଧରିଥିଲି, ମୁଁ ଆସୁଆସୁ ତ କାମ ହେଇନଥିଲା, ମୁଁ ଆସିଲା ପରେ ଧରିଲି। ଆଉ ମୋ ସମୟରେ କ'ଣ ଦୁର୍ନୀତି ହେଲା? ମୋ ସମୟରେ ଦୁର୍ନୀତି ପଦାକୁ ଆସିଲା, ଆଣିଲି ବୋଲି ଫଳ ପାଇଲି। ଦାମବାବୁ ଯଦି ଟାର୍ଗେଟ୍ କରୁଥିବେ, ବଡ଼ ଭାଇ ସିଏ ଟାର୍ଗେଟ୍ କରୁଛନ୍ତି। ରାମଚନ୍ଦ୍ର ଯେପରି ଲକ୍ଷ୍ମଣଙ୍କୁ ଟାର୍ଗେଟ୍ କରି କହିଥିଲେ, ଏବଂ ଲକ୍ଷ୍ମଣ ଯେପରି ଦେଖେଇଥିଲେ ଯେ 7 ଦିନ 7 ରାତି ଅନିଦ୍ରା ହୋଇକି ସିଏ ଅପେକ୍ଷା କରିଥିଲେ ରାମଚନ୍ଦ୍ରର କିପରି କ୍ଷତି ନ ହଉ, ସେମିତି ସିଏ ତାଙ୍କର କରୁଛନ୍ତି, କରିବେ।